ଜୟ ମା ଲକ୍ଷ୍ମୀ। ମାଆଙ୍କର ଆଜି ହେଉଛି ସୁଦଶା ବ୍ରତ, ଗୁରୁବାର, ମା ଲକ୍ଷ୍ମୀଙ୍କ ବାର ଆଜି। ଓଡ଼ିଆ ଘର ସମସ୍ତଙ୍କ, ମାନେ ସମସ୍ତଙ୍କୁ ଜଣାଥିବ ସୁଦଶା ବ୍ରତ। ମାଆଙ୍କ ପାଇଁ ସକାଳୁ ସକାଳୁ ଭୋଗ ପ୍ରସ୍ତୁତ ହେଉଛି ମଣ୍ଡା ପିଠା। ମଣ୍ଡା ପିଠାରେ ଏଇ ନଡ଼ିଆ ପୁର ଦିଆଯିବ। ଏଇ ପୁର ପ୍ରସ୍ତୁତ ହେଲା। ଏ ମସଲା ଫସଲା କ'ଣ ପଡ଼ିଗଲା, ଅଳେଇଚ, ଗୁଜୁରାତି ପଡ଼ିକି ପୁର ପ୍ରସ୍ତୁତ ହେଲା ପୁରା ଏକଦମ ପିତ୍ତଳ କଢ଼ାରେ। ତାପରେ ଏଇ ତ ଖଳି ଜନ୍ତା ହେଉଛି ଚୁନା, ମାନେ ଚାଉଳ ଚୁନାରେ ଖଳିଟା ଜନ୍ତା ହେଉଛି ପିଠା, ମଣ୍ଡା ପିଠା ପାଇଁ। ମା ଜନ୍ତୁଛନ୍ତି ଆମର ଖଳ ପିଠା, ପିଠା ପାଇଁ ଖଳି। ଖଳି ଜନ୍ତା ସରିଲା, ପିଠା ବନା ଷ୍ଟାର୍ଟ ହେଲା। ପୁର ଦିଆ ହେଇକି ପିଠା ବନାଯିବ। ମାନେ ମଣ୍ଡା ପିଠା ଯେଟା ଆମ ଓଡ଼ିଆ ସଂସ୍କୃତି ପରମ୍ପରାର, ମାନେ ମ୍ୟାକ୍ସିମମ୍ ସବୁ ଇଏରେ ମଣ୍ଡା ପିଠା ବନାଯାଏ ମାଆଙ୍କ ପାଇଁ ଭୋଗରେ। ସେର ବସା, ମାଣବସା ଗୁରୁବାର ଆଉ ସୁଦଶା ବ୍ରତ, ମାନେ ମ୍ୟାକ୍ସିମମ୍ ଇଏରେ ବନାଯିବ ଆଉ ମଣ୍ଡା ପିଠାଟା ଆଉ ମାଆଙ୍କ ଭୋଗ। ଆଉ ଏ ପୁର ଦେଇକି କେତେ ସୁନ୍ଦର ସୁନ୍ଦର ମଣ୍ଡା ପିଠା ଗୋଲ ଗୋଲ ବନା ହେଲା। ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଏଇଟା ଦେଲେ ବା ପିଠାରେ ବହୁତ ସୁନ୍ଦର ବାସନା ଆସେ। ଯେତେବେଳେ ବାମ୍ଫ ଦିଆଯାଏ, ପିଠା ସିଝାଯାଏ, ଏଇଟା ଦେଇକି ସିଧା ହୁଏ। ଏଇଟା ଆମ ବାଡ଼ିରେ ହେଇଛି, ମୁଁ ନେଇକି ନେଇକି ଆସିଲି ପତ୍ରଟା। ସିଝା ହେଲେ ପିଠାଟା ବହୁତ ବାସନା ଆସେ, ଭଲ ବାସନା ଆସେ। ଆଉ ଏ ପିଠା ଷ୍ଟାର୍ଟ ହେଇଗଲା। ୟାର ଫୁଲ୍ ଭିଡ଼ିଓ ଗୋଟେ ଦେଖିବାକୁ ଚାହୁଁଛନ୍ତି ତ ମୋର ଫେସବୁକ୍ରେ ଅଛି, ପ୍ଲସ୍ ୟୁଟ୍ୟୁବରେ ବି ଫୁଲ୍ ଭିଡ଼ିଓ ପକାଇଦେବି। Thanks for watching.